ଜୟ ଭଗବତୀ, ଜୟ ମହାକାଲ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ଆପଣମାନଙ୍କୁ ମନ୍ତ୍ର, ତନ୍ତ୍ର ବା ଯନ୍ତ୍ରରେ ପ୍ରୟୋଗ ହେଉଥିବା ବୀଜ ମନ୍ତ୍ର ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଆପଣମାନେ ଜାଣନ୍ତି ବୀଜ ମନ୍ତ୍ର। ବୀଜ ମନ୍ତ୍ର କ'ଣ? ବୀଜ ମନ୍ତ୍ର ହେଉଛି ଏକ ଭାଇବ୍ରେସନ୍ ବା ଦେବତ୍ୱ କମ୍ପନ, ଯାହା ତନ୍ତ୍ର, ମନ୍ତ୍ର, ଯନ୍ତ୍ର ସାଧନାକୁ ସଜୀବ କରିଥାଏ। ତାହେଲେ ଆସନ୍ତୁ ଜାଣିବା କ'ଣ, କେଉଁ ବୀଜ ମନ୍ତ୍ରର କ'ଣ କ'ଣ କାମ ରହିଛି। ପ୍ରଥମ ବୀଜ ମନ୍ତ୍ର ହେଲା ଓମ୍। ଓମ୍ ହେଲା ମୂଳ ଧ୍ୱନି। ବ୍ରହ୍ମାଣ୍ଡର ମୂଳ ଧ୍ୱନି ହେଉଛି ଓମ୍। ପ୍ରତ୍ୟେକ ମନ୍ତ୍ରର ମୂଳ ହେଉଛି ଓମ୍। ତାପରେ ଆସିଗଲା ଆମର ହ୍ରିଙ୍ଗ ବୀଜ ମନ୍ତ୍ର। ହ୍ରିଙ୍ଗ, ହ୍ରିଙ୍ଗ ହେଉଛି ଚେତନା ବା ମୋହିନୀ ଶକ୍ତି, ଯାହାକୁ ଆମେ ମହାମାୟାର ବୀଜ ବୋଲି ମଧ୍ୟ କହିଥାଉ। ମାୟା ବୀଜ ହ୍ରିଙ୍ଗ। ତେଣୁ ଯେକୌଣସି ଦେବୀଙ୍କର ମୂଳ ବୀଜ ହେଲା, ଦେବୀଙ୍କର ବୀଜ ହେଲା ହ୍ରିଙ୍ଗ ବୀଜ ମନ୍ତ୍ର। ତେଣୁ ତାପରେ ଆସିବ ଆମର ଶ୍ରୀଙ୍ଗ ବୀଜ ମନ୍ତ୍ର। ଶ୍ରୀଙ୍ଗ ବୀଜ ମନ୍ତ୍ର ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର। ଧନ, ଐଶ୍ୱର୍ଯ୍ୟ ଓ ସମୃଦ୍ଧି ପାଇଁ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଶ୍ରୀଙ୍ଗ ବୀଜ ମନ୍ତ୍ରକୁ ଆମେ ପ୍ରୟୋଗ କରିଥାଉ। ତାପରେ ଆସିବ କ୍ଲିଙ୍ଗ ବୀଜ ମନ୍ତ୍ର। କ୍ଲିଙ୍ଗ ବୀଜ ମନ୍ତ୍ର ହେଉଛି କାମ ବୀଜ। କ୍ଲିମ୍ ହେଉଛି କାମ ବୀଜ, ଯାହାକୁ ଆକର୍ଷଣ, ପ୍ରେମ, ବଶୀକରଣର ଏହା ହେଉଛି ମୂଳ ବୀଜ। ତାପରେ ଆସିବ ଐଙ୍ଗ। ଐଙ୍ଗ ହେଲା ସରସ୍ୱତୀଙ୍କର ବା ବାଣୀ, ବୁଦ୍ଧି, ଜ୍ଞାନ ପାଇଁ ଆମେ ୟୁଜ୍ କରିଥାଉ ଐଙ୍ଗ ବୀଜ ମନ୍ତ୍ରକୁ। ତାପରେ ଆସିବ ହୁଂ ବୀଜ ମନ୍ତ୍ର। ହୁଂ, ହୁଂ ବୀଜ ମନ୍ତ୍ର ହେଉଛି ରକ୍ଷା, ରୁଦ୍ର ଶକ୍ତି ବା ଭୈରବଙ୍କର ବୀଜ। ତାପରେ ଫଟ୍, ଫଟ୍ ବୀଜ ଆସିବ। ଫଟ୍ ବୀଜ ହେଉଛି ତାନ୍ତ୍ରିକ ବାଧାନାଶକ ବା ଶକ୍ତିର ଧ୍ୱନି ବିସ୍ଫୋଟର ମନ୍ତ୍ର। ତାପରେ ଗଂ। ଗଂ ହେଲା ଗଣେଶଙ୍କର, ଗଣେଶଙ୍କର ବିଘ୍ନ ବିନାଶକଙ୍କର ମୂଳ ବୀଜ ହେଲା ଗଂ। ଗଣପତୟେ ନମଃ ଆମେ କହୁଛେ। ଦୁଂ, ଦୁଂ ହେଲା ଦୁର୍ଗା ରକ୍ଷା ବୀଜ। ଦୁଂ ଦୁର୍ଗାଇ ନମଃ ଆମେ କହୁଛେ। ତାପରେ କ୍ଲି, କ୍ରିଙ୍ଗ। କ୍ରିଙ୍ଗ ବୀଜ ମନ୍ତ୍ର ହେଲା ମହାକାଳୀଙ୍କର ବୀଜ ମନ୍ତ୍ର ହେଲା କ୍ରିଙ୍ଗ ବୀଜ ମନ୍ତ୍ର। ତାପରେ ବ୍ରୁମ୍। ବ୍ରୁମ୍ ବୀଜ ମନ୍ତ୍ର ବଗଳାମୁଖୀଙ୍କର ମନ୍ତ୍ର। ଶତ୍ରୁ ବାଣୀକୁ ସ୍ତମ୍ଭନ କରିବା, ଶତ୍ରୁର ମୁଖ ସ୍ତମ୍ଭନ କରିବା, ବାଣୀକୁ ନୀରବ କରିବାକୁ ବ୍ରୁମ୍ ବୀଜ ମନ୍ତ୍ର ବଗଳାମୁଖୀଙ୍କର ୟୁଜ୍ କରାଯାଏ। ତାପରେ ଆସିବ ତ୍ରୋଙ୍ଗ ବୀଜ ମନ୍ତ୍ର। ତ୍ରୋଙ୍ଗ ବୀଜ ମନ୍ତ୍ର ହେଲା ଭୈରବଙ୍କର ବୀଜ ମନ୍ତ୍ର। ସେହିପରି ଅନେକ ବୀଜ ମନ୍ତ୍ର ରହିଛି, ଯେପରି ଲଙ୍ଗ ହେଲା ପୃଥିବୀ ବୀଜ, ବଙ୍ଗ ହେଲା ଜଳ ବୀଜ, ରଙ୍ଗ ହେଲା ଅଗ୍ନି ବୀଜ, ୟଙ୍ଗ ହେଲା ବାୟୁ ବୀଜ, ହଙ୍ଗ ହେଲା ଆକାଶ ବୀଜ। ସେହିପରି ସ୍ତ୍ରୌଙ୍ଗ ବଗଳାମୁଖୀଙ୍କର ସ୍ତମ୍ଭନ ଶକ୍ତି, ଡ୍ରାଙ୍ଗ ଡାକିନୀ ଶକ୍ତିର ଜାଗୃତି ପାଇଁ, ଭ୍ରାଙ୍ଗ ଭୈରବଙ୍କର ତେଜସ୍ୱୀ ଶକ୍ତି, ହ୍ରୌଙ୍ଗ ନରସିଂହଙ୍କର ଶକ୍ତି, ଗ୍ୟାଙ୍ଗ ଦିବ୍ୟ ଜ୍ଞାନ ବୀଜ, ନୌ ନବଦୁର୍ଗାଙ୍କର ସଂଯୁକ୍ତ ଶକ୍ତି। ଏହିପରି ଭାବରେ ଅନେକ ବୀଜ ମନ୍ତ୍ର ରହିଛି। ଆପଣଙ୍କୁ ଏହିପରି ଭାବରେ କିଛି ବୀଜ ମନ୍ତ୍ରର ଆପଣଙ୍କୁ ଜ୍ଞାନ ଦେଲି, କେଉଁ ବୀଜ ମନ୍ତ୍ର ଦ୍ୱାରା କ'ଣ କାମ କରାଯାଇଥାଏ। ଆଶା କରୁଛି ଆପଣମାନେ ଏଥିରୁ କିଛି ଜ୍ଞାନ ନିଶ୍ଚୟ ପାଇବେ। ଜୟ ଭଗବତୀ, ଜୟ ମହାକାଳ।